ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗଉଛି ଦୁନିଆକୁ ଆହାର। ହେଲେ ଆମ ସରକାର ଏବେ ତା ପଛରେ ଦଉଛି 3 କିଲିଆ 18 କିଲିଆ ବଡ଼ ବଡ଼ ପାହାଡ଼। ଆଜ୍ଞା, ମୁଁ କହିବାର ତାତ୍ପର୍ଯ୍ୟଟା କ'ଣ ବୁଝିଲେ? କହିଲେ ଝିଅ ଆମକୁ ଦାନା ଯୋଗଉଛି, ଝିଏ ବର୍ଷ ବର୍ଷ ଧରି ଝାଳକୁ ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ମାଟିରେ ମାଟିର ମଣିଷ ହୋଇକି ଖଟୁଛି। ନା ବର୍ଷା, ନା ଝଡ଼ି, ନା ଖରା, କିଛି ଏକା ନାହିଁ। ଗୋଟେ ବଞ୍ଜାରା ଜମିକୁ ହଳ କରି କରି ସେଥିରୁ ସିଏ ଧାନ ଖାଇବା ଉପଯୋଗୀ କରୁଛି। ତାଙ୍କେ ଯଦି ଠିକ ସହଯୋଗ ନ ମିଳିବ ତାହେଲେ ଆଉ କ'ଣ ରହିଲା କୁହନ୍ତୁ? ଆଜ୍ଞା, ଚାଷୀ ଖଟିବ, ମୁଁ ସେଟା ଏକା ମାନୁଛି। ହେଲେ ସାର କ'ଣ ଘରେ ବନେଇବ? ସାର ତ ଘରେ ବନେଇ ପାରିବନି। ଆଜିକାଲି ସାର ନ ପଡ଼ିଲେ ହେଲେ ଧାନ ଭଲ ହଉନି, ବେଶୀ ଭଲ ଅମଳ ହଉନି। ମାତ୍ର ସାରଟା ତ ଲୋଡ଼ା ନା, ତାହିଁରେ ଆମ ସରକାରଙ୍କର ଦାୟିତ୍ୱ କ'ଣ? ସୁଲଭ ମୂଲ୍ୟରେ ସାର ତକ ମାତ୍ର ଯୋଗାଇ ଦେବା କଥା କାହାକୁ? ଚାଷୀ ଭାଇମାନଙ୍କୁ। ହେଲେ ଏମିତି କଳା ବଜାରୀ କରୁଛନ୍ତି ତାଙ୍କେ, ମୋର ଏଠି କିଛି କହିପାରୁନି, ବୁଝିଯାଉ ମୁଁ କ'ଣ କହିବାକୁ ଚାହୁଁଛି। ଆର୍ ତାପରେ ଏ ଚାଷୀ ଭାଇମାନେ ଏମିତି ଅବସ୍ଥା ହଉଛନ୍ତି, ଜରି ଅଛି ହେଲେ ଧାନ ନାହିଁ, କ'ଣ କରିବେ ସିଏ ଏବେ ବି ଜାଣିପାରୁନାହାନ୍ତି। ଆଜ୍ଞା, ଧାନ କେମିତି ହବ ଯଦି ତାଙ୍କ ପାଖରେ ଠିକ ଟାଇମ୍ରେ ଯେତିକି ଲୋଡ଼ା ଆକା ସେତିକି ସାର ନ ପହଞ୍ଚିବ, ସେମାନେ କ'ଣ କରିବେ? ମରୁଡ଼ି ପଡ଼ିବ, ତାପରେ ସିଏ ଦେଖୁନାହାନ୍ତି। ଏ ଚାଷୀମାନଙ୍କୁ ଯେତିକି ସାର ଲୋଡ଼ା ସେତିକି ସାରର ଲିଷ୍ଟ ତ ସରକାର ବାହାର କରିଦେଉଛନ୍ତି, ହେଲେ ଯାଉଛି କୁଆଡ଼େ? ଯେତିକି ଲୋଡ଼ା ତ ସେତିକି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁନି, ଯେଉଁଥିପାଇଁ କି ସେମାନେ ହଇରାଣ ହେଉଛନ୍ତି। ଧର ଭାବି ନିଅନ୍ତୁ 10 କିଲୋ ଦରକାର, ସେଇ ଜାଗାରେ ଯଦି କିଲୋଟେ ମିଳିବ କେମିତି ବାଣ୍ଟିକି ନେବେ? ଛିଡ଼ା ବିଡ଼ା ହେବେ ନା କ'ଣ? ଛିଡ଼ା ବିଡ଼ା ହେଲେ ବି ତ ମିଳିବନି ନା, ଦେଖୁନାହାନ୍ତି? ଦେଖନ୍ତୁ, ଚାଷୀମାନଙ୍କୁ ସରକାରୀ ରେଟ୍ରେ ସାର ମିଳୁନି ଏବଂ କଳାବଜାରୀ ହେଉଛି, ଏ କଥା ଆମେ ସବୁ ମାନିବୁ ସାର। ହଁ ହଁ ହଁ, ମାନୁଛନ୍ତି। ଆଜ୍ଞା ସାର, ମାନିଲେ କ'ଣ ହବ? ଆ ତାଇଁରେ ପୁଣି ଆପଣ ହେଉଛନ୍ତି ବିରୋଧୀ ସାର, ବିରୋଧୀ ସାର ମାନିଲେ କିଛି ହବନି, ସରକାରରେ ଥିବା ସାର ସିନା ମାନିଲେ କିଛି ହବ। ହେଇଠି ପରା ଯାହାଙ୍କ ବିନା ସବୁ ଘଟଣାର କାହାଣୀ ଅଦା। ଆମ ସୁର ଭାଇ ନା, ସେ କ'ଣ କହୁଛନ୍ତି ଶୁଣୁନାହାନ୍ତି? 75% ଲୋକ ଚାଷ ଉପରେ ନିର୍ଭର କରନ୍ତି, ନିତ୍ୟାନ୍ତ ଦରକାର ସାର। ସାର ପାଇଁ ଆପଣ ରିଭ୍ୟୁ କରିଛନ୍ତି, ଦିଲ୍ଲୀ ସରକାର ସହିତ ରିଭ୍ୟୁ କରିଛନ୍ତି, କିନ୍ତୁ କେମିତି ଲୋକଙ୍କ ପାଖେ ପହଞ୍ଚିବ ସେଥିପାଇଁ ଯୋଗାଇବା ପାଇଁ ମୁଁ ଅନୁରୋଧ କରୁଛି। ସାର, ଆପଣଙ୍କର ସବୁ ଅନୁରୋଧ ଶିର ଧାର୍ଯ୍ୟ, ହେଲେ ମୋର ଆମ ଶାସକ ଦଳର ସାରଙ୍କର ଟିକେ ହଉ, ଆପଣ ଏତେ ବଢ଼ିଆ କଥା କହିଲେ, ଯଦି ସେମାନେ ସତରେ ଟିକେ ପାଳନ କରିଦିଅନ୍ତି ମାତ୍ର ଚାଷୀମାନେ ଉଦ୍ଧାର ହେଇଯିବେ। ହେଠି ଆମର ମେନ୍ ସାର କ'ଣ କହିଲେଣି ମନ୍ତ୍ରୀ ସାର, ସାର ଯେତେବେଳେ ଠିକଣା ସମୟରେ ନ ମିଳିବ, ଚାଷୀ ତାର ଯେତିକି ଜାଗାରେ ଚାଷ କରିବା କଥା ତାର କାର୍ଯ୍ୟକ୍ରମ କମିବ, ଏବଂ ପ୍ରକୃତ ସାର ଠିକଣା ସମୟରେ ନ ରହିଲେ ପ୍ରଡକ୍ଟିଭିଟି ମଧ୍ୟ କମିବ। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସାର କେନ୍ଦ୍ର ସରକାର ଯତ୍ନବାନ ହେବା ପାଇଁ ଆମେ ଇଚ୍ଛୁକ କରିଛୁ, ଏବଂ ସେଥିପାଇଁ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହାଶୟ ମଧ୍ୟ ସେ ବିଷୟରେ ବାରମ୍ବାର ଗତ 7 ତାରିଖ ଦିନ ଚିଠି ଲେଖିଥିଲେ। ଗତ ସପ୍ତାହ କାଲି ସୁଦ୍ଧା ମଧ୍ୟ ଆମେ ଡେ ଟୁ ଡେ ବେସିସ୍ରେ ମଧ୍ୟ ଚିଠି ଲେଖୁଛୁ। ଆଲୋ ସାର, ଯୋଉଟା ଏଇନା କହିଲେଣି ସେଇଟା ଅଫିସର ମାନେ ଲେଖିଛନ୍ତି, ସାର ପୁରା ଦେଖିକି ଗଡ଼ଗଡ଼ କରି ଗଡ଼ଗଡ଼ କରି ଗାଇଦେଲେ। ଆଜ୍ଞା ସାର, ଏଇଠି ପରା ବିରୋଧୀ ସାର ମାନେ କହୁଛନ୍ତି ଏଇଟା କଳାବଜାରୀ ହେଉଛି, ଆଉ ଆପଣ କହୁଛନ୍ତି ସେଣ୍ଟରକୁ ଲେଖିଛନ୍ତି। ହେ ଭାଇ, ଆଜ୍ଞା ଯେତେ କଥା ଆପଣ କୁହନ୍ତୁ, ମୁଁ କିନ୍ତୁ ଆଜ୍ଞା ଏତିକି ଆଜ୍ଞା ଜାଣିଛି ଯେ ଏଠି କଳାବଜାରୀ ହେଉଛି, ତୁଚ୍ଛାଟାରେ ଆପଣଙ୍କର ଦୋଷ ଗୋଡ଼େଇବା ପାଇଁ ଆପଣ କହୁଛନ୍ତି ମୁଁ ସେଣ୍ଟରକୁ ଚିଠି ଲେଖିଛି। ହଉ, ଆପଣ ମୁହଁରେ ନ ମାନନ୍ତୁ କିନ୍ତୁ ଆମେ ଜାଣିସାରିଲୁଣି। ହେଲେ ବିନୀତ ଭାବେ ଅନୁରୋଧ କରୁଛି କି ଯାହା ସହିତ ଆପଣ ଯାହା କରୁଛନ୍ତି କରନ୍ତୁ, ଏଇ ସାର ଧାନ ସହିତ ଖେଳନ୍ତୁନି, ଖାଇବାକୁ ମିଳିବନି ଲାଷ୍ଟକୁ, ମରୁଡ଼ି ପଡ଼ିଯିବ, ସମସ୍ତେ ଭୋଗିବା। ହଉ, ଏବେ ସମୟ ଅଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ, ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଗୋଟେ ଫ୍ରେସ୍ ବାଲା ଏପିସୋଡ୍କୁ ନେଇ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର। ହଁ ହଁ, ହେ ପାସୁ ଯାଇଛି, ମୋତେ ଭିଡ଼ିଓ ପଠେଇବନି କିଏ? ମୋର ଭିଡ଼ିଓ ପଠେଇବାର ନମ୍ବର ହେଉଛି 8093954141। ହ୍ୱାଟ୍ସଆପ୍ ପକ୍କା ପଠେଇବେ। ରହିଲି, ନମସ୍କାର।